ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ ସେତେବେଳେ ଯିଏ ବି ଭୁଲ କରୁ ଯିଏ ବି ଦୋଷୀ ସାବ୍ୟସ୍ତ ହଉ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ ଏପରିକି ଆମର ତିନି ଜଣ ବିଧାୟକଙ୍କ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ କିନ୍ତୁ ଆଜି ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ବିଜେପି ସରକାର ଗୋଟେ ଓଡ଼ିଆ ପୁଅ ଜଣେ ରାଜଭବନର କାର୍ଯ୍ୟରତ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏସଓ ତାକୁ ସେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛନ୍ତି ଏବଂ ଜୋତାରେ ଛେପ ପକାଇ ତାକୁ କାଟିବାକୁ କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି ଏବଂ ଏହିଭଳି ସ୍ତରରେ ବିଜେପି ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଦୀର୍ଘ ଦଶ ଦିନ ହେଇଗଲା ଘଟଣାକୁ ହେଇକି ବସିଛନ୍ତି ଆମେ ତାକୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଅଲଗା ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା କି ଓଡ଼ିଆ ଅସ୍ମିତାର କଥା କହିକି ଆପଣମାନେ ବିଜେପି ସରକାରକୁ ଆସିଥିଲେ ଆଜି ଓଡ଼ିଆ ଅସ୍ମିତା କୁଆଡେ ଗଲା ଆଜି ଜଣେ ଓଡ଼ିଆ ପୁଅ ଜଣେ ଝାଡ଼ଖଣ୍ଡୀ ପୁଅ ଏଠାରୁ ମାଡ଼ ଖାଉଛି ତାକୁ ଜୋତାରେ ଛେପ ପକାଇ କାଟିବାକୁ କୁହାଯାଉଛି ସେତେବେଳେ ଆଜି ବିଜେପିର ନେତାମାନେ ନିରବଦ୍ରଷ୍ଟା ସାଜିଛନ୍ତି ସରକାର ଯେଉଁ ନିରବଦ୍ରଷ୍ଟା ସାଜିଛନ୍ତି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ରାଜରାସ୍ତାରେ ଲଢ଼େଇ ହେବ ବିଜୁ ଜନତା ଦଳ ତରଫରୁ ଆଜି ଘୋଷଣା କରାଯାଉଛି ଯେ ଯେଉଁ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେଉଥିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଆସିଛି ଏବଂ ଆଜି ଯେତେବେଳେ ଗୋଟେ ଓଡ଼ିଆ ସ୍ୱାଭିମାନୀ ପୁଅର କଥା ଆସିଛି ସମ୍ମାନର କଥା ଆସିଛି ବା ସ୍ତ୍ରୀ ଯେତେବେଳେ ନ୍ୟାୟ ଚାହୁଁଛି ଜଣେ ସରକାରୀ କର୍ମଚାରୀ ନ୍ୟାୟ ଚାହୁଁଛି ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ ଦୃଢ ନିଷ୍ପତ୍ତି ନେବ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ବିଜେପି ସରକାରକୁ ଆମେ ଆଉ ଥରେ ଚେତାବନୀ ଦେଉଛୁ ଯେ ଯେଉଁ ପର୍ଯ୍ୟନ୍ତ ତମେ ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ ନ କରିଛ